ତୁମର ନାଁ କାହିଁ ନା? ଏଟା କାହିଁ ଥିଲେ ବନଉଛ? ଏଟା କିନ୍କି ଯିବା? ତମେ ଏଟା ଏକଲା ବନଉଛ ନା ଆ ସାଙ୍ଗେ କିଏ ଅଛି? କାଁ କାଁ ନା ତାଙ୍କର ନା? ଏଟା ସବୁ ନିଜେ କାଟି କାଟି ବନଉଛ? ଆଉ ଏଇଟା କାଣା ଦେଇଛ? ଏଇଟା କାଁ କାଣା ମିଶେଇଛ? କାଁ କାଣା ପଡ଼ିଛି? ବୋଲେ ଏଇଟା ଏଇଟା କେବେ ନେଉଛନ୍? ଏଇଟା 23 ତାରିଖ। କଲାଟା କାଣା ଦେଇଛ? ଏଇଟା ପୁଢ଼ା ମୋବାଇଲ। ଆଉ ସେଇଟା ଗୋଟେ କାଣା ହେଟା? ହେଟା କେତେଟା ଅଛି? 20ଟା। ବହୁତ ମେହନତ ତ କରୁଛ, ବନଉଛ ମାସେ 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 ତ ଏତକା ବି ଲାଗୁଥିବା? ବହୁତ ବହୁତ ଭଲ ବନଉଛ ନରେଶ କୁମାର ଭୋଏ। ଏଟା ତ ବହୁତ ଭଲ ହେଇଛି, ବହୁତ ବହୁତ ଭଲ ହେଇଛି। ତମେ ଯାଏସ କି ନାଇଁ? ତମେ ତ ଯିବାର କଥା ସାଙ୍ଗେ, ଏତେ ବନଉଛ ମେହନତ କରୁଛ। ହଉ ଠିକ୍ ଅଛି।